କାଳିଆ ଯୋଜନା ସାଧାରଣ ଚାଷୀମାନଙ୍କ ଭିତରେ ପ୍ରବଳ ଉତ୍ସାହ ତିଆରି କରିଛି, ଆବଶ୍ୟକତା ମଧ୍ୟ ରହିଛି। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ରାଜ୍ୟ ସରକାର ମଧ୍ୟ ଚାହାନ୍ତି ଯେ କୌଣସି ଚାଷୀ ଯେଉଁମାନେ କାଳିଆ ଯୋଜନାର ଯୋଗ୍ୟତାକୁ ପୂରଣ କରୁଥିବେ ସେମାନେ ଏଥିରୁ ବଞ୍ଚିତ ନ ହୁଅନ୍ତୁ। ସେଇଥିପାଇଁ ଆହୁରି 10 ଲକ୍ଷ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା ରଖାଗଲା। ଯେଉଁମାନେ ଯୋଗ୍ୟତା ପୂରଣ କରୁଥିବେ ସ୍ମଲ୍ ମାର୍ଜିନାଲ୍ ଫାର୍ମର୍ସ ଆସିବେ, ସେଇ କ୍ୟାଟେଗୋରିଜ୍ ଭିତରେ ଯେଉଁମାନେ ସବୁ ଅଛନ୍ତି ଆସିବେ। ଆହୁରି 10 ଲକ୍ଷ ବଢ଼ାଗଲା, 45 ଲକ୍ଷ ପର୍ଯ୍ୟନ୍ତ କରାଯାଇଛି। 12 ଲକ୍ଷ ଦେଇଛୁ, 12 ଲକ୍ଷ ଦେଇଛୁ। ସେ ସେଥିରେ ତାଙ୍କର ସ୍କ୍ରୁଟିନ୍ ପ୍ରୋସେସ୍ରେ କେଉଁ ଦୃଷ୍ଟିରୁ କାଟିଛନ୍ତି ସେ ତାଙ୍କର କାଟିଛନ୍ତି, 12 ଲକ୍ଷ ଆମକୁ ଦେଇଥିଲେ ଏବଂ ସେ ଏଇ ପର୍ଯ୍ୟନ୍ତ ମଧ୍ୟ ସେମାନେ ସବୁ ଚାଷୀଙ୍କୁ ଦେଇନାହାନ୍ତି। ନାଇଁ, ଯେତିକି ଚାଷୀ ସେମାନେ ଘୋଷଣା କରୁଛନ୍ତି ତାଙ୍କୁ ପଚାରିବା ଦରକାର। ଏବଂ 12 ଲକ୍ଷ ଯେଉଁ ତାଲିକା ଆମକୁ ମାଗିଥିଲେ ଆମେ ଯେଉଁ ବେସିସ୍ରେ କରିଥିଲୁ, ତାଙ୍କର ଯେହେତୁ ସର୍ତ୍ତ ଅଲଗା ରହିଛି, ଆମେ କିଛି ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବେ କିଛି କୋହଳ ସର୍ତ୍ତ ରଖିଛୁ, ଯେଉଁଥିରେ କି ସବୁ ଚାଷୀ ଏବଂ ଭୂମିହୀନ ଚାଷୀ ମାର୍ଜିନାଲ୍ ଫାର୍ମର୍ ଯେଉଁମାନେ ଏମାନେ ପାଇ କୃଷି ଶ୍ରମିକ ବି ସେ ତ ଏଇ କୌଣସି ବ୍ୟବସ୍ଥା ନାହିଁ ବୋଲି ତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କହିଛନ୍ତି। ଆପଣମାନେ ମଧ୍ୟ କାଳିଆର ଅନ୍ୟ ଯୋଜନାକୁ ଆପଣାନ୍ତୁ ଏବଂ 6,000 ଜାଗାରେ 10,000 ଦିଅନ୍ତୁ, ଇଏ ସବୁ କଥା ପ୍ରସ୍ତାବ ରଖିଛନ୍ତି। ନାଇଁ ନାଇଁ ନାଇଁ, ଏଇଟା ଚାଷର ଏଇ ବ୍ୟବସ୍ଥାକୁ ଅକ୍ଷୟ ତୃତୀୟା ଗୋଟାଏ ବ୍ୟବସ୍ଥା ଥାଏ, ଚାଷୀମାନଙ୍କ ପାଇଁ ଗୋଟାଏ ପୁଣ୍ୟ ଦିବସ ଥାଏ, ସେଇ ଦୃଷ୍ଟିରୁ କରିଥିଲୁ। କିନ୍ତୁ ଯେହେତୁ ଚାଷୀମାନଙ୍କର ଚାଷ କାମ ଦ୍ୱିତୀୟ ଏ ପର୍ଯ୍ୟାୟ ଚାଷ କାମ ଆରମ୍ଭ ହୋଇଯିବ, ଗୋଟିଏ ଫସଲର ଆମେ ଦେଇଛୁ, ନେକ୍ସଟ ଫସଲ ପୂର୍ବରୁ ଦେବା ପାଇଁ ସ୍ଥିର କରାଗଲା। ଧର୍ମେନ୍ଦ୍ର ପ୍ରଧାନ ଦେଶର କେନ୍ଦ୍ରମନ୍ତ୍ରୀ କି କ'ଣ ସେ ନିଜେ ଅନୁଭବ କରିବା ଦରକାର ଏବଂ ତାଙ୍କର ଅଭ୍ୟାସ ହୋଇଗଲାଣି ଓଡ଼ିଶାର ସବୁ କଥାରୁ ଜେରାରୁ ସେରା ବାହାର କରିବା। ମୁଁ ଏହି କଥାର ଉତ୍ତର ରଖିବି ନାହିଁ, କାରଣ ଆମେ ଚାଷୀମାନଙ୍କ ସଂକ୍ରାନ୍ତରେ କାର୍ଯ୍ୟ କରୁଥିଲା ବେଳେ ସର୍ବଭାରତୀୟ ସ୍ତରରେ ଏଥିରେ ପ୍ରଶଂସା ସଉଠୁଥିଲା ବେଳେ ଏବଂ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରୁଥିଲା ବେଳେ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଯଦି ଗ୍ରହଣ ନ କରିପାରିବେ, ଏଥିରୁ ଜେରାରୁ ସେରା ବାହାର କରିବେ, ସେଥିରେ ମୁଁ ନିରୁପାୟ। ସେ ମାଗନ୍ତୁ ସେକେଣ୍ଡ ଫେଜ୍ ଦିଆଯିବ, ଏଇ ଫେଜ୍ର 10 ଫେଜ୍ର 10 ଲକ୍ଷ ଚାଷୀମାନଙ୍କୁ ଦିଆ ସରିଲାଣି କି? ଆମେ ଦିଆଇବୁ ଯେଉଁ ସର୍ତ୍ତ ଅନୁସାରେ ସେ ଚାହୁଁଛନ୍ତି, ସେହି ସର୍ତ୍ତ ଅନୁସାରେ ଆମେ ଦେଇନାହୁଁ। ସେହି ସର୍ତ୍ତ ଅନୁସାରେ କରିବା ପାଇଁ ପୁଣି ଆହୁରି ଏକ୍ସରସାଇଜ୍, ଜମିର ପଟ୍ଟା ଥିବା ରେକର୍ଡ଼ ଥିବା ଚାଷୀମାନଙ୍କୁ ସେମାନେ ଚାହୁଁଛନ୍ତି ସେହି ଅନୁସାରେ ରେକର୍ଡ଼ ସେଥିରେ ଯଦି ସେ ବହୁତ ପୂର୍ବ ସୂଚନା ରଖିଥାନ୍ତେ, ରାଜ୍ୟ ସରକାରମାନଙ୍କ ପାଖରେ ପରାମର୍ଶ ରଖିଥାନ୍ତେ, ତାହେଲେ ଜମି ପଟ୍ଟା ଅନୁସାରେ ଯେଉଁମାନଙ୍କର ଅଛି ରେକର୍ଡ଼ ସେମାନଙ୍କୁ ଦିଆହେଇଥାନ୍ତା। ଏବେ ଯେତେବେଳେ ରାଜ୍ୟ ସରକାର ନିଜସ୍ୱ ଏକ କାର୍ଯ୍ୟକ୍ରମକୁ ଯୁଦ୍ଧକାଳୀନ ଭିତରେ ପ୍ରଶାସକମାନେ କରୁଛନ୍ତି ଏବଂ ସେଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି, ତାରି ଭିତରେ ମଧ୍ୟ ଆମେ 12 ଲକ୍ଷ ଚାଷୀଙ୍କର ତାଲିକା ଦେଲୁ, ସେଥିପାଇଁ ଧନ୍ୟବାଦ ଜଣାଇବା ଦରକାର।